ବର୍ଷା ଦିନରେ ବି ଲୋକଙ୍କ ପାଣି ସମସ୍ୟା ପୋତି ହୋଇଗଲାଣି ବନ୍ଧ ଲୋକଙ୍କୁ ମିଳୁନି ପାଣି ନା ଲୋକଙ୍କୁ ପିଇବା ପାଇଁ ପାଣି ମିଳୁଛି ନା ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ପାଣି ମିଳୁଛି ଗୋଟିଏ ମାତ୍ର ଥିବା ପୁରୁଣା ପୋଖରୀ ବି ଏବେ ଲୋକଙ୍କ ପାଇଁ ଅନୁପଯୋଗୀ ପାଲଟିଛି ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ସହରର ପାନୀୟ ଜଳ ସମସ୍ୟା କଥା ପୌର ଅଧିକାରୀ କେବଳ ଦଳ ସଫା କରି କାର୍ଯ୍ୟ ସାରୁଛନ୍ତି ଖାଲି ଏତିକି ନୁହେଁ ସହର ସାରା ଡ୍ରେନେଜ୍ ଅବ୍ୟବସ୍ଥା ଲାଗି ନାଳ ନର୍ଦ୍ଦମା ପାଣି ମଧ୍ୟ ପୋଖରୀରେ ମିଶୁଛି ଏହାକୁ ନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ତାର କୌଣସି ସମାଧାନ କରାଯାଉନଥିବା କଥା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ବାହାରର ଡ୍ରେନ୍ର ପାଣି ଗାଁର ଯେତିକି ସବୁ ମଇଳା ପାଣି ଆସୁଛି ଡ୍ରେନ୍ରେ ପଶୁଛି ଡ୍ରେନ୍ ମାଧ୍ୟମରେ ଆସିକି ବନ୍ଧରେ ପଶିଯାଉଛି ସେ ଦ୍ୱାରା ଆମର ଦେହରେ କୁଣ୍ଡିଆ ହେଉଛି ପିଲାଙ୍କ ଦେହରେ କୁର୍ମୀ ହୋଇଯାଉଛି ତା'ପରେ ପିଲାଙ୍କୁ ମାନେ ବିଭିନ୍ନ ପ୍ରକାର ରୋଗ ହେଉଛି ତ ଆମେ ଚାହୁଁଛୁ କି ଏଇଟା ସରକାର ଯଦି ସଠିକ୍ ପଦକ୍ଷେପ ନେବେ ଯଦି ବନ୍ଧରେ କିଛି ପୁନରୁଦ୍ଧାର ହୋଇପାରିବ ଦେନ୍ ସମସ୍ତଙ୍କର ଉନ୍ନତି ହୋଇପାରନ୍ତା ଆଉ ଆଜି ଏ ବନ୍ଧ ଡ୍ରେନ୍ ପାଣି ପଶିକିରି ଏ ବନ୍ଧ ରଦି ହୋଇଗଲାଣି ଆଉ କିଏ କହିପାରୁନାହାନ୍ତି ସୋରଡ଼ା ଟାଉନରେ ସବୁ କାମ ହେଉଛି ଏ ଦିନ ଛୁଟା ହୋଇପାରୁନି ଆଜି ପର୍ଯ୍ୟନ୍ତ ସହରରେ ପୋଖରୀର ଅବସ୍ଥା ଏଭଳି ହୋଇଛି ଯେ ଲୋକଙ୍କ ଚଳିବା ମୁସ୍କିଲ ହୋଇପଡ଼ିଛି ଗାଡ଼ିଆ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଛି ସେପଟେ ବିଭାଗୀୟ ଅଧିକାରୀ ଏହାର ସମାଧାନ ବିଷୟରେ କହିପାରୁନାହାନ୍ତି ପୁନରୁଦ୍ଧାର କାର୍ଯ୍ୟକ୍ରମ ଗୋଟେ ଅଛି ତା ସହିତ ସାଗର ବନ୍ଧରେ ଯୋଉ ପାଣି ବାହାର ପାଣି ବା ବିଭିନ୍ନ ସାହିରୁ ଯୋଉ ପାଣି ଆସିକି ପଶୁଛି ତା ପାଇଁ ଆମେ ଗୋଟେ ଯୋଜନା ଅଛି ଆମେ ବିଭିନ୍ନ ସାହିର ଯୋଉ ପାଣି ଅଛି ତାକୁ ଗୋଟେ ଆମେ ଷ୍ଟର୍ମ ୱାଟର ଡ୍ରେନ୍ କରିକି ସେ ପାଣିକୁ ଆମେ ଷ୍ଟାଡିୟମ ପାଖରୁ ଷ୍ଟର୍ମ ୱାଟର ଡ୍ରେନ୍ରେ କନେକ୍ଟ କରିବୁ ଯଦ୍ୱାରା କି ସେଇଟା ଆମର ଡ୍ରେନେଜ୍ ଡିଭିଜନର ଡ୍ରେନ୍ରେ ପଶିବ ଆଉ ପ୍ରପର୍ଲି ଡିସଚାର୍ଜ ହେବ ଯୋଉଠିକି ପାଣି ଆଉ ସିପେଜ ହେଇକି ଟାଉନରେ ରହିବନି ତେବେ ଏହାର ସ୍ଥାୟୀ ସମାଧାନ କେବେ ହେବ ତାହା ସମୟ କହିବ ବ୍ରହ୍ମପୁର ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।